ଭଲ ପାଠ ପଢ଼ି ନର୍ସଟିଏ ହୋଇ ଲୋକଙ୍କ ସେବା କରିବାକୁ ଭାରି ଇଚ୍ଛା ଥିଲା। ହେଲେ ଦାରିଦ୍ରତା ଯେପରି ଗୋଡ଼ରେ କୁରାଢ଼ି ମାରିଥିଲା, ସବୁ ଇଚ୍ଛା ସ୍ୱପ୍ନ ନିମିଷକେ ପାଣିରେ ମିଳାଇଥିଲା। ଜୀବନ ଜବରଦସ୍ତ ଯେମିତି ହାତରୁ ବହି ଛଡ଼ାଇ ପରିବାର ପୋଷିବାକୁ ସବୁ ବୋଝ ଲଦିଥିଲା, ସେଥିପାଇଁ ଏବେ ହିଁ ପ୍ଲାଷ୍ଟିକ ବ୍ୟାଗ ହିଁ ଭରସା। ହେ ପ୍ରଭୁ, ତୁମେ କାହିଁକି ଯେ ଏତେ ନିଷ୍ଠୁର କୁହ ତ, ମୋ ବାପାଙ୍କୁ ନେଇଗଲ ଆଉ ଆମ ଜୀବନର ସବୁ ଖୁସି ସବୁ ସ୍ୱପ୍ନ ବି ନେଇଗଲ। ଜୀବନ ଦେଇନଥିଲେ କ'ଣ ହେଇନଥାନ୍ତା? ଜୀବନ ଦେଇ ଏତେ ଯନ୍ତ୍ରଣା କ'ଣ ପାଇଁ? ଘର ପ୍ଲାଷ୍ଟିକ ବି ତିଆରି କରିକି ଘର ମାନେ ପରିବାର ପ୍ରତିପୋଷଣ କରେ। ମାଆଙ୍କ ଦେହ ଖରାପ, କୌଣସି ସହାୟତା ପାଉନାହିଁ। ସେଇ ବ୍ୟାଗ ତିଆରି କଲେ ଆମର ମେଡ଼ିସିନ ପାଠପଢ଼ା ଖର୍ଚ୍ଚ ଏରକମ ଚଳେ। କେତେବେଳେ ବି ତିଆରି ହେଇପାରେନି, ଚଳି ବି ପାରେନି, ସେମିତି ବସେ। କଷ୍ଟ ତ କହିତେ ହେଲେ ବହୁତ ଲାଗୁଛି, କାରଣ ମୁଁ ନିଜେ ମୋର ପରିବାରକୁ ବ୍ୟାଗ ତିଆରି କରିକି ବ୍ୟାଗ ଆଣିକି ନିଜେ ବୁଝିକି, କାରଣ ମୁଁ ଗୋଟେ ଝିଅ ପିଲା ନା, ମୋତେ କଷ୍ଟ ତ ଲାଗୁଛି ତିଆରି କରିବା ପାଇଁ। ଏକା ସବୁ ବୁଝୁଛି, ବାପା ନାହାନ୍ତି, ଏକା ତିଆରି କରୁଛି ବ୍ୟାଗ ସହିତ, ତିଆରି କରିକି ମାଆଙ୍କୁ ଇଏ କରୁଛୁ, ତା ସହିତ ଭାଇକି ଇଏ କରୁଛୁ। ମୁଁ ଯଦି ପାଠ ପଢ଼ିବା ପାଇଁ ଯିବି ତାହେଲେ ମାନେ ଘର ଚଳିପାରିବାନି। ଏ ହେଉଛନ୍ତି ସୁଶ୍ରୀ ସଙ୍ଗୀତା, ଯିଏ ପରିବାର ଚଳାଇବାକୁ ନିଜ ସ୍ୱପ୍ନରେ ଡୋରି ବାନ୍ଧି ଦେଇଛନ୍ତି। ପ୍ଲସ୍ ଟୁ ପରେ ତାଙ୍କ ନର୍ସିଂ ପାଠପଢ଼ା ଅଧାରୁ ଅଟକି ଯାଇଛି। ପରିବାରର ରୋଗିଣା ମା ଆଉ ଭାଇକୁ ଚଳାଇବା ପାଇଁ ଦିନ ରାତି ପ୍ଲାଷ୍ଟିକ ବ୍ୟାଗ ତିଆରି କରୁଛନ୍ତି। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ମିଳିମିଶି ନିଜର ହସ ଖୁସି କାଟିବା କଥା, ସେହି ସମୟରେ ସମୟ ସଜେଇ ଦେଇଛି ପରିବାରର ମେରୁଦଣ୍ଡ। କାରଣ ସେ ଜାଣିଛି, ସେ ଯଦି ରୋଜଗାର ନ କରେ ତାହେଲେ ତା ମା ଆଉ ସାନ ଭାଇର ପେଟକୁ ଦାନା ଯିବ ନାହିଁ। କେହି ସାହାଯ୍ୟ ସମ୍ମତି କିଛି କରେନି ଠାର, ସେମିତି ପଡ଼ିକି ଅସହ୍ୟ ମାନେ ଅଚଳ ହେଇଗଲି ଠାର। ଛୋଟ ପୁଅଟା ମୋର ବି ପାଠ ପଢ଼ି ପାରୁନି, ହାତ ଆଜି ପେନ୍ ନାହିଁ ତ କାଲି ଖାତା ନାହିଁ। ଯାହା ସେଇ ସାନ ଭାଇ ଜଣେ ଆସେ, ସେଇ ଯାହା କେତେବେଳେ ଖାତା ଆଣିଦେଇଯିବ, କେତେବେଳେ ପେନ୍ ଆଣିଦେବେ, ଏରକମ ବହୁତ ଦୁଃଖ କଷ୍ଟ ଆମେ ଚଳୁଛୁ। ଯାହା ସେଇ ଯାହା ଗୋଟେ ଭତ୍ତା କରିଦେ 500 ଟଙ୍କା, ମୋ ମେଡ଼ିସିନ ଖର୍ଚ୍ଚ ବି କୁଳୁଛୁ। ଛୁଆ ସାନ ପୁଅଟା ହେଉଛି ମୋ ରୁଗା ଛୁଆଟା, ତା ଫୋକସ୍ ମାତ୍ର ସେନ୍ସଫେନ୍ସ ପଡ଼ିଯାଏ ସେ ଛୁଆ। ସେ ଛୁଆକୁ ପାଠ ପଢ଼ିମି ନା ପଇସା ତା ରୋଗ ପାଇଁ ଦେମି ନା ମୋ ନିଜ ପାଇଁ ଦେମି? ସେଇ ପଢ଼ ଝିଅଟା ବି ପଢ଼ିପାରୁନି, ସେଇ ଟେଲର ମେସିନ୍ ମାଡ଼ି ମାଡ଼ିକି ସେ ଛୁଆ ମୋର ଘର ଯାହା ଦୁଇଟା ଗୋଟେ ଦାନା ଦେଉଛି ଗୋଟେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିହାଡିହା ପଞ୍ଚାୟତ ଗଞ୍ଜା ଗାଁରେ ରୁହନ୍ତି ସୁଶ୍ରୀ ସଙ୍ଗୀତା। ବାପା 7 ବର୍ଷ ପୂର୍ବରୁ ସାପ କାମୁଡ଼ାରେ ଆରପାରିକୁ ଚାଲିଯାଇଥିଲେ ଆଉ ଏପଟେ ମାଆର ରୋଗ, ଆଉ ସାନ ଭାଇ ଭଲ ପାଠ ପଢ଼ୁଥିଲେ ବି ଏ ପରିବାରକୁ ଅର୍ଥ ଶୂନ୍ୟ। ସାନ ଭାଇର ଚିତ୍ରକଳା ଶିଖିବାକୁ ବି ଅନେକ ଇଚ୍ଛା, ହେଲେ ଏତେ ସ୍ୱପ୍ନକୁ ରାତି କାହିଁ ଭଳି ଦଶା ଏହି ପରିବାରର। ଘର କହିଲେ ଗୋଟିଏ ଟିଣ ଛପର ଝାଟି ମାଟି ଘର, ଟିକିଏ ବର୍ଷା ହେଲେ ଘରୁ ପାଣି ଗଳେ, ଆଉ ସେହି ଘରେ ଅତି ଦୟନୀୟ ଭାବେ ରହିଛନ୍ତି ଏହି ତିନି ପ୍ରାଣୀ। ବହୁତ କଷ୍ଟ ଦୁଃଖ କଷ୍ଟ କରିକି ଚଳୁଛନ୍ତି, ଆଉ ଯାଉଥିଲେ ପଇସା ପାଇଲାନି, ଗରିବ ଲୋକ କରିପାରିଲାନି, ଏହାକୁ ବ୍ୟାଗ ତିଆରି କରିବ ନା ସେତିକି ବହୁତ ଦୁଃଖ କଷ୍ଟ ଚଳୁଛନ୍ତି ଆଉ। ସେ ବ୍ୟାଗଟା ତିଆରି କରିକି ଚଳନ୍ତି, ପରିବାରଟା ବଞ୍ଚନ୍ତି। ମାମୁଁ ମାନେ ମୁଁ କେଉଁଠୁ ଆଣିକି ଦେବି? ସବୁଦିନେ ମୁଁ କେଉଁଠୁ ଆଣି ମୋ ଘର ଦ୍ୱାର ଭାଙ୍ଗି ମୋ ଭାଇମାନେ ଭାଙ୍ଗି ଦେଇଛି। କେହି ନାହିଁ ଆଙ୍କ ବୁଝିବା ପାଇଁ, କ'ଣ କିଛି ନାହିଁ, ଟୋଟାଲ କିଛି ନାହିଁ, କିଏ ବୁଝିବ? ମା ଗାର୍ଡିଆନ ରହିନେ ଯାହା ହେବ, ଏଠିକା ମୁଁ ଆର ପଞ୍ଚାୟତ ଲୋକ ହେଲେ ମୁଁ ଏଠିକି କହିପାରୁନି। ମୁଣ୍ଡ ଗୁଞ୍ଜିବାକୁ ଭଲ ଛପରଟିଏ ନାହିଁ, ହେଲେ ସୁଶ୍ରୀଙ୍କ ଦୃଢ଼ ମନୋବଳ ତାଙ୍କ ପରିବାର ପାଇଁ ଛତା ସଦୃଶ। ଆବାସ ଯୋଜନା ନାଁରେ ସରକାର ଅନେକ ବାବା ସାଉଣ୍ଟୁଛନ୍ତି, ଏପରିକି ଭୋକେସନାଲ ପାଠ୍ୟକ୍ରମ ଜରିଆରେ ଅନେକଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି। ଯଦି ସରକାରଙ୍କ ଦୃଷ୍ଟି ସୁଶ୍ରୀ ଉପରେ ପଡ଼ନ୍ତା, ତେବେ ଏହି ଗରିବ ଝିଅର ଦୁଃଖ କେତେକାଂଶରେ ଲାଘବ ହୋଇପାରନ୍ତା। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।